ନମସ୍କାର, ଆପଣ ସମସ୍ତଙ୍କୁ ଆମ କିଚେନକୁ ସ୍ୱାଗତ କରୁଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ପନିର ରସୁଣ ତଡ଼କା ଦେଇକି। ସେଥିପାଇଁ ମୁଁ 200 ଗ୍ରାମ ପନିର ନେଇଯାଇଛି। ତାକୁ ଦୁଇଟା ପୋର୍ସନରେ ଡିଭାଇଡ଼ କରିଦେଇଛି। ଗୋଟେ ପୋର୍ସନ୍ ବଡ଼ ଅଛି ଆଉ ଗୋଟେ ପୋର୍ସନ୍ ଛୋଟ ଅଛି। ବଡ଼ ପୋର୍ସନ୍କୁ ମୁଁ ଛୋଟ ଛୋଟ କ୍ୟୁବ୍ରେ କାଟି ନେଇଛି ଆଉ ଛୋଟ ପୋର୍ସନ୍କୁ ମୁଁ ଗ୍ରେଟରରେ ଗ୍ରେଟ୍ କରି ନେଇଛି। ତାପରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ କାଟି ନେଇଛି, କିଛି ରସୁଣକୁ କାଟି ନେଇଛି ଆଉ ଲଙ୍କା ଦୁଇଟି କାଟି ନେଇଛି, ଟମାଟର ଦୁଇଟାକୁ କାଟି ନେଇଛି। ତାପରେ ମୁଁ ପାଳଙ୍ଗ ଶାଗକୁ ଭଲ ଭାବେ ଧୋଇ ତାକୁ କାଟି ନେଇଛି ଆଉ ଅଳ୍ପ କିଛି ମେଥି ଶାଗକୁ କାଟି ପତ୍ର ବାଛି କାଟି ନେଇଛି। ଏବେ ମୁଁ ପନିର କ୍ୟୁବ୍ସରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ମିଶାଇ ଭଲ ଭାବେ ଗୋଳାଇ ନେବି, ଯେପରିକି ସବୁ ପନିର ଯାକ ଏଇଥିରେ କୋଟ୍ ହେଇଯିବ। ତାପରେ ମୁଁ ଗୋଟେ କଡ଼େଇ ବସେଇ ସେଇଥିରେ କିଛି ତେଲ ନେଇ ଏଇ ପନିର ଗୁଡ଼ାକୁ ଭାଜି ନେବି। ପନିର ଗୁଡ଼ାକ ଭଲ ଭାବେ ଭାଜି ନେଲା ପରେ ମୁଁ ତାକୁ ଅନ୍ୟ ପାତ୍ରକୁ କାଢ଼ି ନେଇଛି। ତାପରେ ମୁଁ ସେ କଡ଼େଇରେ ତେଲ ଦେଇ କିଛି ଜିରା ପକାଇ ଭାଜି ନେଇଛି। କିଛି ସମୟ ହେଲା ପରେ ମୁଁ ପିଆଜ ଲଙ୍କା ପକାଇ ଭଲ ଭାବେ ଭାଜି ନେଇଛି। ପିଆଜ ଗୁଡ଼ିକ ବ୍ରାଉନ୍ ହେଲା ପରେ ମୁଁ ସେଇଥିରେ ଅଧ ଚାମଚରୁ କମ୍ ଅଦା ରସୁଣ ପେଷ୍ଟ ପକାଇ ଦେଇକି କିଛି ସମୟ ଭାଜି ନେଲା ପରେ ଟମାଟର ପକାଇ ନେଇଥିଲି। ତାପରେ ମୁଁ ଅଳ୍ପ କିଛି ଲୁଣ ନେଇଛି। କ'ଣ ପାଇଁ ନା ମୁଁ ପନିର ଆଗରୁ ଲୁଣ ଗୋଳେଇ ରଖିଥିଲି, ତ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ହିସାବରୁ ଟିକେ କମ୍ ଲୁଣ ନେଇଛି। ଦେଖନ୍ତୁ, ଟମାଟର ଭଲ ଭାବେ ମିଶିଗଲାଣି। ତାପରେ ମୁଁ ଅଧ ଚାମଚ ଧନିଆ ପାଉଡ଼ର ମିଶାଇ ଦେଇଛି, ଅଳ୍ପ ଟିକେ ଜିରା ପାଉଡ଼ର ମିଶାଇ ଦେଇଛି। ତାପରେ ତାକୁ ଭଲ ଭାବେ କଷି ନେଇଛି। ମସଲା ଗୁଡ଼ିକ ତେଲ ସେପାରେଟ୍ ହେଇଗଲାଣି। ତାପରେ ମୁଁ ପାଳଙ୍ଗ ଶାଗ ଆଉ ମେଥି ଶାଗ ଯେଉଁ କାଟି ରଖିଥିଲି, ତାକୁ ପକାଇ ଗୋଳେଇ ଦେଇ ଭଲ ତାକୁ ଢାଙ୍କି ଦେଇଛି। ପାଳଙ୍ଗ ଶାଗରୁ ପାଣି ବାହାରି ତାହା, ଦେଖନ୍ତୁ, ପାଣି ବାହାରି ତାହା ସିଝିବା ଆରମ୍ଭ ହୋଇଗଲାଣି। ତା କିଛି ସମୟ ସିଝି ଆସିଲା ପରେ ମୁଁ ସେଇଥିରେ ଗ୍ରେଟ୍ କରିଥିବା ପନିରକୁ ପକାଇ ଗୋଳାଇ ନେଇଛି। ଆଉ କିଛି ସମୟ ସିଝିବାକୁ ଛାଡ଼ି ଦେଇଛି। ଏହା ତାପରେ କସୁରୀ ମେଥି କିଛି ପକାଇ ନେଇଛି। ଦେଖନ୍ତୁ, ପାଣି ଏଥିରେ ମରି ଆସିଲାଣି। ମୁଁ ସେଥିପାଇଁ ଆଉ ଅଧ ଗିନା ପାଣି ଦେଇ ଦେଇଛି, ତ ମସଲା ସବୁ ଜିନିଷ ଏକା ସାଙ୍ଗରେ ବାଇଣ୍ଡ ହେଇଯିବ। ତାପରେ ମୁଁ ପନିର କ୍ୟୁବ୍ସ ଯାକ ପକାଇ କିଛି ସମୟ ଫୁଟାଇ ନେଇଛି। ପନିର କ୍ୟୁବ୍ସରେ ହଳଦୀ ଦେଇଥିଲି, ସେଥିପାଇଁ ମୋ ତରକାରୀର କଲର୍ ଆଡ଼ଜଷ୍ଟ ହେଇଯାଇଛି। ମୁଁ ସେଇଥିରେ ଆଉ ହଳଦୀ ପକାଇ ନାହିଁ। ତାପରେ ମୁଁ 5 ମିନିଟ୍ ତାକୁ ଘୋଡ଼େଇ ସିଝେଇବାକୁ ଛାଡ଼ି ଦେଇଥିଲି। ମୋ ତରକାରୀ ତିଆରି ହେଲା ପରେ ମୁଁ ଅନ୍ୟ ଗୋଟେ ପାତ୍ରରେ ଗୋଟେ ଚାମଚ ଘିଅ ନେଇଯାଇକି ତାକୁ ଭଲ ଭାବେ ଗରମ କରି ନେଲା ପରେ ସେଥିରେ ଦୁଇଟି ଶୁଖିଲା ଲଙ୍କା ପକାଇ ଦେଇଛି। ଶୁଖିଲା ଲଙ୍କା ଭାଜି ହେଲା ପରେ ମୁଁ ସେଇଥିରେ କଟା ଯାଇଥିବା ରସୁଣ ଯାକ ପକାଇ ଭଲ ଭାବେ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜି ନେଇଛି। ମୁଁ ରସୁଣକୁ ଗୋଲ୍ଡେନ୍ ହେବା ଯାଏ ଭାଜିଛି, ମୁଁ ତାକୁ ଜଳାଇ ନାହିଁ। ଆପଣ ଭାଜିଲା ବେଳେ ଧ୍ୟାନ ରଖିବେ ଯେମିତି ରସୁଣ ଯାକ ପୋଡ଼ି ନଯାଉ, ନହେଲେ ଏହା ପିତା ଲାଗିବ। ଦେଖନ୍ତୁ, ରସୁଣ ଭଲ ଭାବେ ଭାଜି ହୋଇଗଲାଣି। ଏହାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ମୁଁ ଏହାକୁ ମୋର ପ୍ରସ୍ତୁତ ହୋଇଯାଇଥିବା ପନିର ତରକାରୀରେ ଉପରେ ଭଲ ଭାବେ ପକାଇ ନେବି। ପ୍ରସ୍ତୁତ ହୋଇଯାଇଛି ଆମର ପାଳଙ୍ଗ ପନିର ରସୁଣ ତଡ଼କା ଦେଇ। ଏହି ଯେଉଁ ତଡ଼କାଟା ଆମେ ଦେଲୁ, ସେଇଟା ହିଁ ଆମର ପନିରର କରିର ଟେଷ୍ଟକୁ ବହୁତ ବଢ଼ାଇ ଦେବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆମକୁ ଜଣାନ୍ତୁ କି ଆମର ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଏହି ରେସିପି ଆପଣ ରୁଟି କିମ୍ବା ଭାତ ସାଙ୍ଗରେ ଖାଇପାରିବେ। ଆଶା କରେ ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।